ନମସ୍କାର ଏହି ଭିଡ଼ିଓରେ ଆମେ ନକ୍ସା ଏବଂ ପ୍ରତି ସମତା ଓ ଆକୃତି ବିଷୟରେ ଜାଣିବା ଆସ ଆମେ ଏହି ଧାରଣା ଗୁଡ଼ିକୁ ବୁଝିବା ଏନ୍ ସି ଆର୍ଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହିସବୁ ବିଷୟଗୁଡ଼ିକ ଶିକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତେବେ ଆସ ଏହିସବୁ ବିଷୟଗୁଡ଼ିକୁ ଅନୁସନ୍ଧାନ କରିବା ଏବଂ ମୁଖ୍ୟ ଧାରଣାକୁ ବୁଝିବା ଗଣିତର ସମସ୍ତ ଧାରଣା ଗୁଡ଼ିକର ନିଜସ୍ୱ କାର୍ଯ୍ୟପନ୍ଥା ଏବଂ ପଦ୍ଧତି ରହିଛି ଏହା ସହିତ ଏକ ସଂକ୍ଷିପ୍ତ ବିବରଣୀ ଆବଶ୍ୟକ ବିଶେଷ କରି ଯେତେବେଳେ ଆମେ ନକ୍ସା ଏବଂ ପ୍ରତିଷମତା ବିଷୟରେ ଆଲୋଚନା କରୁ ଆମେ ଏହାକୁ ଆକୃତି ଓ ସଂଖ୍ୟା ସହ ଯୋଡ଼ିଥାଉ ନକ୍ସା ଏବଂ ପ୍ରତିଶମତାକୁ ଭଲ ଭାବେ ନିରୀକ୍ଷଣ କରି ଆମେ ଆଗକୁ ଆଗକୁ ନେଇଥାଉ ସଂଖ୍ୟାକୁ ନେଇ ନକ୍ସା ପ୍ରସ୍ତୁତି ଓ ଆକୃତିକୁ ନେଇ ନକ୍ସା ପ୍ରସ୍ତୁତି କରିବାର ମୌଳିକ ଭିନ୍ନ ଭିନ୍ନ ଅଟେ ସେମାନେ ସମାନ ଅର୍ଥବୋଧକ ଶବ୍ଦ ନୁହଁନ୍ତି ଏହାକୁ ଆମେ ଯୁକ୍ତିଯୁକ୍ତ ଦୃଷ୍ଟିକୋଣରୁ ଦେଖିବା ଆବଶ୍ୟକ ତେଣୁ ଏହି ଭିଡ଼ିଓରେ ଆସନ୍ତୁ ଆକୃତି ସମ୍ବନ୍ଧୀୟ ରେଖାଚିତ୍ର ଗୁଡ଼ିକୁ ଦେଖିବା ଏବଂ ସଂଖ୍ୟା ସମ୍ବନ୍ଧୀୟ ଡିଜାଇନ୍ଗୁଡ଼ିକୁ ନିରୀକ୍ଷଣ କରିବା ପ୍ରତି ସମତା ହେଉଛି ଦର୍ପଣ ପ୍ରତିଛବି ଦର୍ପଣ ପ୍ରତିଛବିର ଆମକୁ ଚିହ୍ନଟ କରିସାରିବା ପରେ ଆମେ ବାମ ଓ ଡାହାଣ ପାର୍ଶ୍ୱକୁ ମେଳ କରିପାରିବା ସେଇଭଳି ସଂଖ୍ୟା ଗୁଡିକ କ୍ଷେତ୍ରରେ ମଧ୍ୟ ହୋଇଥାଏ ମନେକର ଆମେ ଏକ ସଂଖ୍ୟା ନେବା ଶହେ ଏକାଅଶୀ ଯଦି ଆମେ ଏହାକୁ ଦର୍ପଣ ପ୍ରତିଛବିରେ ଦେଖିବା ତେବେ ଆମକୁ ଶହେ ଏକାଅଶୀ ହିଁ ଦେଖାଯିବ ଯାହାକି ନିଆଯାଇଥିବା ସଂଖ୍ୟା ସହିତ ସମାନ ଆମେ ଏହାକୁ ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ ଦେଖିଲେ ଏହା କଣ ସମାନ ରହିବ କି ସବୁ ସଂଖ୍ୟା କ୍ଷେତ୍ରରେ ଏପରି କଣ ହେବା ସମ୍ଭବ ଉଦାହରଣ ସ୍ୱରୂପ ଶହେ ଏକତିରିଶ ନେବା ପରେ ଶହେ ଏକୋଇଶ ସଂଖ୍ୟାକୁ ନେବା ଏହାକୁ ଯଦି ଆମେ ଲେଖିବା ଓ ଦର୍ପଣରେ ଦେଖିବା ତେବେ ଆମେ ଏହି ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ ଦେଖିବା ଯେତେବେଳେ ଆମେ ସଂଖ୍ୟକ ପ୍ରତିଶମତା ଦେଖିବା କେବଳ ଅଳ୍ପ କେତେକ ସଂଖ୍ୟା ଆମକୁ ପ୍ରତିଶମ ଦେଖାଯିବ ଏହାକୁ ଧ୍ୟାନରେ ରଖି ଭିଡ଼ିଓରୁ ପ୍ରତିସମତାକୁ ବୁଝିବା ବାସ୍ତବ ଜୀବନରେ ଆମେ ଆକୃତିଗୁଡ଼ିକର ପ୍ରତିଶମତାକୁ ପ୍ରାୟତଃ ଖୋଜିଥାଉ ଦୈନନ୍ଦିନ ଜୀବନରେ ଆମେ ଏହାକୁ କେଉଁଠାରେ ଦେଖିଥାଉ ଆମେ କିପରି ବାସ୍ତବ ଜୀବନରେ ଏହାକୁ ନିରୀକ୍ଷଣ କରୁ এখন টিকি সহজ পাই আমি এই স্কোয়ার কাউন্টার বা বর্গ কাউন্টার কু ব্যবহার করিবা। এই স্কোয়ার কাউন্টার ইভিএমগুড় ফোমরে তয়ারি পানিরে বুড়াই বোর্ডে লগাইলে এহা দুই ঘন্টা পর্যন্ত বোডরে লাগি লাগি পারে। এই স্কোয়ার কাউন্টার বা ইভিএম গুড়িক ফোম রুতি আমি পানিরে বুড়াই বোর্ড রে এহা দুই ঘণ্টা পর্যন্ত বোর্ড লাগি রহি পারে। পিলা মানি এ বহু আকর্ষণীয় হয়ে থাকে এবং শিক্ষণরে এক বিশেষ অভিজ্ঞতা প্রদান করে কিভাবে আকৃতি সৃষ্টি মধ্য সাহায্য করে আমি এই নালি স্কয়ার কাউন্টরগুড়ি পাঁড়ের বুড়াই এখানে লগাইবা বর্তমান মু এই সবুজ স্কয়ার কাউন্টর লগাইছি পরে হলদিয় বি লগাইছি এপরে নীল এবং শেষরে নারঙ্গী রঙর স্কোয়ার কাউন্টার লগাইবি বর্তমান এখানে দেখি পু না এবং সবুজ কু এখানে লগাইলি আরম্ভরে আমার না ও সবুজ লা আমার মধ্য এখানে নালি ও সবুজ অ্যাপরে আমি কম লগাইব উচিত কিংবা পরবর্তী স্কর কাউটার কম হব কেবল করি আমি জা যে না ও সবুজ পরে আম পাখরে হলদিয়া রঙ রয়েছে ଏବଂ ତାପରେ କ'ଣ ହଳଦିଆ ପରେ ଆମ ପାଖରେ ନୀଳ ରଙ୍ଗ ରହିଛି ତେବେ ନୀଳ ରଙ୍ଗ ପରେ ଆମ ପାଖରେ କଣ ରହିଛି ନାଲି ସବୁଜ ହଳଦିଆ ନୀଳ ନାରଙ୍ଗୀ ଯଦି ଆମେ ପ୍ରଥମ ପାଞ୍ଚଟି ଏବଂ ପରବର୍ତ୍ତୀ ପାଞ୍ଚଟିକୁ ଭଲ ଭାବରେ ଦେଖିବା

ଆମେ ସ୍ପଷ୍ଟ ଭାବରେ ଏହି ନକ୍ସାଟିକୁ ଦେଖିପାରୁଛେ ଆମେମାନେ ଅଲଗା ଧାରଣା ସ୍କ୍ୱାର କାଉଣ୍ଟର ନେଇ ନକ୍ସା ସୃଷ୍ଟି କରିଛେ ଆସ ଅଧିକ ସ୍କ୍ୱାର କାଉଣ୍ଟର ବ୍ୟବହାର କରି ଅନ୍ୟ ଏକ ନକ୍ସା ପ୍ରସ୍ତୁତ କରିବା ବର୍ତ୍ତମାନ ମୁଁ କ'ଣ କରୁଛି ନିରୀକ୍ଷଣ କର ତୁମେ ସହଜରେ ଲକ୍ଷ୍ୟ କରିପାରିବ ଯେ ମୁଁ କେବଳ ନାଲି ସ୍କ୍ୱାର କାଉଣ୍ଟର ନେଇଛି ମୁଁ ପ୍ରଥମଟିକୁ ସିଧା ରଖିଛି ଦ୍ୱିତୀୟଟିକୁ ବଙ୍କା ତୃତୀୟଟି ସିଧା ଏବଂ ଚତୁର୍ଥଟି ବଙ୍କା ରଖିଛି କହିପାରିବ କି ପରବର୍ତ୍ତୀ କାଉଣ୍ଟରଟି କିପରି ଦେଖାଯିବ କହିପାରିବ କି পরবর্তী কাউন্টরটি কিপর দেখ ঠিক কি আমি নীল কাউন্টরটি এঠারে এখানে লগাই কি নাই আমি এঠারে নকশাটি কু আবশ্যক আমি এঠারে নালি কাউন্টরটি এপরি নাহি। আমি পূর্বর তয়ারি নকশাটিকে দেখি স্কোয়ার কাউন্টর হেব এবং নকশাটি কু আগক নেওয়ার হেব। ଆମେ ସ୍କ୍ୱାର କାଉଣ୍ଟର ବ୍ୟବହାର କରି ବିଭିନ୍ନ ନକ୍ସା ପ୍ରସ୍ତୁତିକୁ ଦେଖିଲେ ବର୍ତ୍ତମାନ ମୁଁ ଏକ ନକ୍ସା ତିଆରି କରୁଛି ଯେଉଁଥିରେ ହଳଦିଆ ସବୁଜ ନୀଳ ଏବଂ ନାରଙ୍ଗୀ ରଙ୍ଗ ରହିଛି ଯଦି ଆମେ ଏହି ନକ୍ସାଟିକୁ ଆଗକୁ ବଢ଼ାଇବା ତେବେ ଆମକୁ ହଳଦିଆ ସବୁଜ ନାଲି ଏବଂ ତଳେ ନାରଙ୍ଗୀକୁ ରଖିବାକୁ ହେବ ଏଠାରେ ମଧ୍ୟ ସମାନ ସ୍କୋୟାର କାଉଣ୍ଟର ହଳଦିଆ ସବୁଜ ନୀଳ ଓ ନାରଙ୍ଗୀ ইৱৰ্তী নক্সা এইপৰিব এইপৰি কাউণ্টৰ ব্যৱহাৰ কৰি বিভিন্ন নক্সা তিয়াৰী কৰি পাৰিবা আমি এই নক্সাগুড়ি দেখিলে কি আমাক ঘৰে ব্যৱহৃত টাইল চলাব মনে পকাই দিয়ে আমি এই নকশাগুড়ি দেখি থাও কোঠা নির্মাণের মধ্য আমি এই ডিজাইন ব্যবহার করে থাও

ଧଳା ନାଲି ନୀଳ ହଳଦିଆ ଏବଂ ସମୁଜ ଆମେ ଏହି ସମାନ ନକ୍ସାକୁ ଆଗକୁ ନେଇପାରିବା ଆସ ପୁଣି ଦେଖିବା ପ୍ରଥମେ ଧଳା ରିଙ୍ଗ ତାପରେ ନାଲି ନାଲି ପରେ ନୀଳ ରଙ୍ଗ ନୀଳ ପରେ ହଳଦିଆ ଆଉ ମୁଁ ଏଠାରେ ହଳଦିଆ ରିଙ୍ଗ ରଖୁଛି ହଳଦିଆ ପରେ ସବୁଜ ଏଠାରେ ଆମେ ଏକ ସମ୍ପୂର୍ଣ୍ଣ ନକ୍ସାଟିଏ ଦେଖୁଛେ ଧଳା ନାଲି ନୀଳ ହଳଦିଆ ଓ ସବୁଜ ଏହିପରି ଭାବେ ଆମେ ଆବାକ୍ସ ରିଙ୍ଗ ବ୍ୟବହାର କରି ନକ୍ସାଟିଏ ସୃଷ୍ଟି କରିପାରିଲେ ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ସମାନ ପ୍ରକାର ନକ୍ସା ଦେଖୁଛେ ଆମେ ପିଲାମାନଙ୍କୁ ଯଦି ଏଭଳି ଉପକରଣ ଦେଇ ସେମାନଙ୍କ ନକ୍ସା ସୃଷ୍ଟି କରିବାର ସୁଯୋଗ ଦେବା ତେବେ ସେମାନେ ବିଭିନ୍ନ ପ୍ରକାର ନକ୍ସା ତିଆରି କରିପାରିବେ ବର୍ତ୍ତମାନ ମୋ ପାଖରେ ଏକ ଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ରହିଛି ଏହା ହେଉଛି ଏକ ମାଳା ଯଦି ଆମେ ଏହାକୁ ନିରୀକ୍ଷଣ କରିବା ଦେଖିବା ଏହି ମାଳାଟି ଦୁଇଟି ରଙ୍ଗର କଣ୍ଠିରେ ତିଆରି ହୋଇଛି ଏହା ହେଉଛି ଧଳା ଏବଂ ଏହା ହେଉଛି ନାଲି ଧଳା ଏବଂ ନାଲି ପରେ ଆମର କେଉଁ ରଙ୍ଗ ଆସିବ ଏଠାରେ ଏକ ନକ୍ସାକୁ ଲକ୍ଷ୍ୟ କରିପାରୁଛ କି ହଁ ଆମେ ଦେଖିପାରୁଛେ ଯେ ଧଳା ନାଲି ଧଳାର ଏକ ନକ୍ସା ଏହି ସମାନ ନକ୍ସା ଆଗକୁ ଅଛି নিশ্চিত ভাবে আমি এক নকশা বর্তমানে আমি হলদিয়া ঘন কু ব্যবহার করা মু গোটিয়ে হলদিয়া ঘন রখুছি ইহা পাখরে মু আউ তিনটি ঘন মধ্যে রখিছি তিনটি পরে মু ছটি ঘন রখিবি ଶେଷରେ ଦଶଟି ଘନ ରଖିବି ଯଦି ତୁମେ ନିରୀକ୍ଷଣ କରିବ ଏଠାରେ ଆମ ପାଖରେ ଗୋଟିଏ ହଳଦିଆ ଘନ ରହିଛି ତାପରେ ତାପରେ ଚାରି ପାଞ୍ଚ ଛଅ ହଳଦିଆ ଘନ ଏବଂ ଏଠାରେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶଟି ହଳଦିଆ ଘନ ରହିଛି ଏଠାରେ ଆମେ ଏହି ଘନ ଗୁଡିକ ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରୁଛେ କି ଆସ ଏହାର ଆଧାରକୁ ଲକ୍ଷ୍ୟ କରିବା ପ୍ରଥମେ ଆଧାରରେ ଗୋଟିଏ ଘନ ତାପରେ ଏଠାରେ দুইটি রয়েছে এখানে তিনিটি রয়েছে এবং এঠারে চারিটি হলদিয়া ঘন রি যদি আমি এর পরবর্তী স্তরক দেখ আমার এখানে কৌশি ঘন না এখানে গোটিয়ে এঠারে দুইটি এবং এখানে তিনটি হলদিয়া ঘন রি এইপরি অনেক নকশা আমি এঠারে গোটিয়ে হলদিয়া ঘন এখানে তিনটি এবং এঠারে দশটি ঘন দেখু যেত আমি এই আকৃতিগুড় কিছু সমানতা কিংবা পার্থক্য দেখুচে কি ଯଦି ଆମେ ଦେଖିବା ଗୋଟିଏ ଓ ତିନିଟି ହଳଦିଆ ଘନ ମଧ୍ୟରେ ତେବେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଯଦି ଆମେ ଅନ୍ୟ ଏକ ନକ୍ସାକୁ ଦେଖିବା ଦ୍ୱିତୀୟ ଏବଂ ତୃତୀୟ ଗୋଷ୍ଠୀକୁ ଦେଖିବା ଆମେ ଏଠାରେ ତିନିଟି ଘନ ଏଠାରେ ଛଅଟି ଘନ ରହିଛି ଏଠାରେ ଦ୍ୱିତୀୟ ଠାରୁ ତୃତୀୟରେ ଆଉ ତିନିଟି ଘନ ଅଧିକ ରହିଛି তেবে ছু দশ মধ্যে পার্থক্য কখন অনেক দেখুচে চারিটি ঘন অধিক রয়েছে পরবর্তী পার্থক্য কেতে হওয়া উচিত এঠারে যদি আমি টিকি অধিক চিন্তা করা জাঁপার যে আমি পাঁচটি ঘন অধিক যোড়া যদি আমি পাঁচ রু দশটি ঘন অধিক যোগ করুচে তেমন কন পাইবা আমি পনেরোটি হলদিয়া ঘন পাইবা যদি আমি এখন পুঁথে আগে নেবা আমি আউ কতটি ঘন যোড় হব যেহেতু আমি ঘন আম ছন তা পরবর্তী আমি জা পারা এইপর ভাবে নকশাটি বড়ি চালি আমি এইসব ঘন পু নশা সৃষ্টি করার সুযোগ দেওয়া উচিত যেতে আমি বিভিন্ন আকৃতি সৃষ্টি করু আমি বিভিন্ন উপকরণ ব্যবহার করু বর্তমান আমি একপর উপস্থাপনা করা এখন চিহ্নট করা আমি কন করা আস আমি এক লাইন খা ব্যবহার করা আজিকাল গণিত শিক্ষণপ্রাই স্কোয়ারলাইন খাতার ব্যবহার করা আস দেখা নক্সা সৃষ্টি করা আমি কিপর এই লাইন খাতার ব্যবহার করা আমি জানু গোটি সোয়ারলাইন খাতার প্রত্যেক স্কর দৈর্ঘ্য এক সেটিমিটর এবং প্রস্থ এক সেটিমিটর বর্তমান আমি এ কোয়া ମୁଁ ମୋର କ'ଣ କରୁଛି ମୁଁ ଗୋଟିଏ ସ୍କୋୟାରର ସୀମାରେଖା ଟାଣୁଛି ମୁଁ ଆଉ ଗୋଟିଏ ବାକ୍ସ ଅଙ୍କନ କଲି ଏବଂ ସେଥିରେ ରେଖା ଅଙ୍କନ କଲି ଏବଂ ଏହାକୁ ପୂରଣ କଲି ପରବର୍ତ୍ତୀ ତୃତୀୟ ବାକ୍ସ ପାଇଁ ଏହି ରେଖାଗୁଡ଼ିକ ଅଙ୍କନ କରିବି କି ମୁଁ ଏହାକୁ ଖାଲି ଛାଡ଼ି ଅନ୍ୟ ଏକ ବାକ୍ସ ଆଙ୍କିବି ତାପରେ ମୁଁ ଏଥିରେ ରେଖା ଅଙ୍କନ କରି ପୂରଣ କରିବି ଏହାର ପରବର୍ତ୍ତୀ ବାକ୍ସରେ କ'ଣ କରିବାକୁ ହେବ ତାହା ଆମେ ଦେଖିଲେ ଜାଣିପାରିବା ପରବର୍ତ୍ତୀ ବାକ୍ସରେ ରେଖାଗୁଡ଼ିକ ଭୁଲିବା ଉଚିତ କି ଆମର ପ୍ରଥମ ବାକ୍ସ ଖାଲି ଦ୍ୱିତୀୟଟି ପୂର୍ଣ୍ଣ ତୃତୀୟଟି ଖାଲି ଏବଂ ଚତୁର୍ଥଟି ପୂର୍ଣ୍ଣ ପଞ୍ଚମଟି ବି ଖାଲି ଅଛି ଯଦି ଆମେ ପରବର୍ତ୍ତୀ ବାକ୍ସ ଅଙ୍କନ କରୁ ତେବେ ମୁଁ ଏହାକୁ ଫାଙ୍କା ଛାଡ଼ିବା ଉଚିତ ନା ପରିପୂର୍ଣ୍ଣ କରିବା ଉଚିତ ଯଦି ମୁଁ ଏହାକୁ ପୂରଣ କରେ ତେବେ ନକ୍ସା ବା ଢାଞ୍ଚାଟି ସମ୍ପୂର୍ଣ୍ଣ ହେବ ତେଣୁ ମୁଁ ବାକ୍ସଟିକୁ ପୂର୍ଣ୍ଣ କରିବା ଉଚିତ ଏହି ପ୍ରକ୍ରିୟା ଚାଲୁ ରଖିବା ଏହିପରି ଭାବେ ଆମେ ଏକ ସ୍ପଷ୍ଟ ନକ୍ସାଟିଏ ଦେଖିପାରିବା ଆସ ଆମେ ଆଉ ଏକ ନକ୍ସା ଦେଖିବା ମୁଁ ପୁଣି ଥରେ ଏକ ବାକ୍ସ ଅଙ୍କନ କରୁଛି ଏଥର ମୁଁ ଏହି ବାକ୍ସକୁ ବିନ୍ଦୁରେ ପୂରଣ କରୁଛି ମୁଁ ଅନ୍ୟ ଏକ ବାକ୍ସ ଆଙ୍କଛି ଏହାକୁ ମୋ ରେଖାରେ ପୂରଣ କରୁଛି ମୁଁ ତୃତୀୟ ବାକ୍ସ ଆଙ୍କିଲି ମୁଁ ଏହାକୁ ଖାଲି ଛାଡ଼ିଦେବି ମୁଁ ଆଉ ଗୋଟିଏ ବାକ୍ସ ଆଙ୍କିଲି ଏବଂ ଏହାକୁ ବିନ୍ଦୁରେ ପୂର୍ଣ୍ଣ କଲି ମୁଁ ଆଉ ଗୋଟିଏ ନକ୍ସା ବି ସୃଷ୍ଟି କଲି ଏଠାରେ କେଉଁ ପ୍ରକାର ନକ୍ସା ଦେଖୁଛ ମୁଁ ପ୍ରଥମ ବାକ୍ସକୁ ବିନ୍ଦୁରେ ପୂରଣ କଲି ଦ୍ୱିତୀୟଟି ରେଖାରେ ଏବଂ ତୃତୀୟଟି ଖାଲି ଛାଡ଼ିଦେଲି ତାପରେ ବିନ୍ଦୁରେ ଏବଂ ଶେଷରେ ରେଖା ଦ୍ଵାରା ପୂରଣ କଲି ପରବର୍ତ୍ତୀ ବାକ୍ସ କ'ଣ ହେବା ଉଚିତ ଏହା ଖାଲି ହେବା ଉଚିତ ନା ପୂରଣ ହେବା ଉଚିତ ନିରୀକ୍ଷଣ କଲେ ଆମେ ଏହା ଖାଲି ହେବା ଆବଶ୍ୟକ ବୋଲି କହିପାରିବା ଏହି ନକ୍ସାଟିକୁ ଆମେ ଆଗକୁ ବଢ଼ାଇ ପାରିବା ଏଥିରୁ ଆମେ ବୁଝିପାରିଲେ ସମସ୍ତ ନକ୍ସାଗୁଡ଼ିକ ଉପରୁ ତଳ ଆଡ଼କୁ କିମ୍ବା ଏହାର ଅନ୍ୟାନ୍ୟ ଆକାର ହୋଇପାରେ ଆମେ ଯେପରି ସ୍କୋୟାରଲାଇନ୍ ଖାତା ବ୍ୟବହାର କରି ନକ୍ସା ସୃଷ୍ଟି କରିପାରିଲୁ ସେହିପରି ଆମେ ଅନ୍ୟାନ୍ୟ ଦିଗକୁ ଆଧାର କରି ନକ୍ସା ସୃଷ୍ଟି କରିପାରିବା ଆସ ଦେଖିବା ଆମେ ଯଦି ଏହାକୁ ନିରୀକ୍ଷଣ କରିବା ପ୍ରଥମଟି ଖାଲି ଦ୍ୱିତୀୟରେ ରେଖା ଅଛି ତୃତୀୟଟି ଖାଲି ଏବଂ ଚତୁର୍ଥଟି ପୂର୍ଣ୍ଣ ହୋଇଛି ପଞ୍ଚମଟି ଖାଲି ଅଛି ଷଷ୍ଠରେ ମୁଁ କ'ଣ କରିବି ମୁଁ ଏହାକୁ ପୂରଣ କରିବି ନା ଖାଲି ଛାଡ଼ିଦେବି ଆମେ ଯଦି ନକ୍ସାଟି ଦେଖିବା ଆମେ କ'ଣ କରିବା ତାହା ଜାଣିପାରିବା ଯେହେତୁ ପଞ୍ଚମଟି ଖାଲି ଆମକୁ ଷଷ୍ଠରେ ରେଖା ପୂରଣ କରିବାକୁ ହେବ আমি কেৱল চিধা ধাড়ীৰে নক্সা দেখা তা মানে নুহে আমি অংকা ধাড়ীগুড়ি দেখা আমি আম দৈনন্দিন জীৱনৰে এইপৰি ভিন্ন ভিন্ন বস্তুৰ ভিন্ন ভিন্ন নক্সা দেখি থওঁ আমি সুড়িক কোঠা নিৰ্মানৰ ব্যৱহৃত হৈ দেখি থওঁ অনা স্থানৰে ବର୍ତ୍ତମାନ ଆଗକୁ ଦେଖିବା କୌଣସି ବସ୍ତୁର ପ୍ରତିଷମତା କିପରି ସୃଷ୍ଟି କରିବା କିମ୍ବା ତାହାର ପ୍ରତିଷମତାକୁ ଚିହ୍ନଟ କରିବା ସତରେ କ'ଣ ପ୍ରତିଷମତା ଅଛି ଆମେ ପ୍ରତି ସମତାର ଅକ୍ଷରକୁ କିପରି ଚିହ୍ନଟ କରିବା ପ୍ରଥମେ ମୁଁ ଇଂରାଜୀ ଅକ୍ଷର ଏ ଲେଖୁଛି ଯଦି ଆମେ ଏହା ମଧ୍ୟ ଦେଇ ଏକ ରେଖା ଅଙ୍କନ କରିବା ଏବଂ ଏହାର ଗୋଟିଏ ଅଂଶକୁ ଅନ୍ୟ ଅଂଶ ସହିତ ତୁଳନା କରିବା ତେବେ ଆମେ କ'ଣ ଦେଖିବା ଗୋଟିଏ ଅଂଶ ଅନ୍ୟ ଅଂଶ ସହିତ ସମାନ କି ଆସ ଆମେ ଅନ୍ୟ ଏକ ଅକ୍ଷରକୁ ଦେଖିବା ଏହା ହେଉଛି ସୁନ୍ ଯେତେବେଳେ ଆମେ ଏହା ମଧ୍ୟ ଦେଇ ରେଖା ଅଙ୍କନ କରୁ ଏହା ଏକ ଦର୍ପଣ ପ୍ରତିଥ ଉପରେ ଦେଖାଯାଏ ସେ ଦୁଇଟି ଅଂଶ ବାମ ପାର୍ଶ୍ଵ ଓ ଡାହାଣ ପାର୍ଶ୍ୱ ଭଳି ଜଣାପଡ଼େ ଏହା ବିପରୀତ ଅଂଶ ଭଳି ଜଣାପଡ଼େ ଆମେ ଯଦି ଅନ୍ୟ ଏକ ଇଂରାଜୀ ଅକ୍ଷର ଏମ୍ ନେବା ଏବଂ ଏହା ମଧ୍ୟ ଦେଇ ଏକ ଭୂଲମ୍ବ ରେଖା ଅଙ୍କନ କରିବା ଏହା ବାମ ଓ ଡାହାଣ ପାର୍ଶ୍ଵରେ ଭାଗ ହୋଇଯାଏ ସେଗୁଡ଼ିକ କିପରି ଦେଖାଯାଆନ୍ତି ସେମାନେ ସମାନ ଦେଖାଯାଆନ୍ତି ଏବଂ ଦର୍ପଣ ପ୍ରତିଛ ବିପରି ବିପରୀତ ପାର୍ଶ୍ଵରେ ଅଛନ୍ତି ଯେତେବେଳେ ଆମେ ଦର୍ପଣରେ ଦେଖିବା ଓ ବାମ ହାତକୁ ଉଠାଇବା ଏହା ଡାହାଣ ହାତ ଉପରେ ଦେଖାଯିବ ତେଣୁ ଏହିପରି ଭାବରେ ଏହାର ବିପରୀତ ପାର୍ଶ୍ୱରେ ରହିବା ମୁଁ ଏହି ବି ଅକ୍ଷରଟି ନେଇଛି ଯଦି ଆମେ ଏହି ଅକ୍ଷରକୁ ସେହି ସମାନ ଉପାୟରେ ଭାଗ କରିବା ତେବେ ଆମର ଉଭୟ ପାର୍ଶ୍ଵରେ ସମାନ ଚିତ୍ର ଅଛି କି ଆମେ ଉଭୟ ପାର୍ଶ୍ଵରେ ଏକାକୃତି ଦେଖିବା କି ଏହି ଅକ୍ଷର ଗୁଡ଼ିକ ଏବଂ ଏହି ଅକ୍ଷର ମଧ୍ୟରେ କିଛି ଫରକ ଦେଖୁଛୁ କି ଆମେ ଏଠାରେ ସିଧା ଏକ ବିଭାଜନ କରିଥିଲୁ ଏବଂ ଗୋଟିଏ ଅଂଶ ଏହି କ୍ଷେତ୍ରରେ ଅନ୍ୟ ଅଂଶ ସହିତ ସମାନ ଥିଲା ସେଗୁଡ଼ିକ ପ୍ରତିଫଳନ କରି ଦେଖାଯାଉଥିଲା ସେଥିପାଇଁ ଏହି ଆକୃତିଗୁଡ଼ିକୁ ପ୍ରତିଶମ ଆକୃତି କୁହାଯାଏ ଆମେ ଏଠାରେ ସିଧା ବିଭାଜନ କରିଛୁ କିନ୍ତୁ ଏଠାରେ କୌଣସି ପ୍ରତିଶମତା ନାହିଁ ଆମେ ପୂର୍ବରୁ ନେଇଥିବା ଅକ୍ଷର ଏ ଓ ଏବଂ ଏମ୍ ପରେ ପ୍ରତିଶମତା ରହିଥିବାରୁ ସେମାନଙ୍କୁ ଉପରୁ ତଳକୁ ପ୍ରତିଶମ ଚିତ୍ର କୁହାଯାଏ ଯଦି ଆମେ ଏହି ଅକ୍ଷରଗୁଡ଼ିକୁ ଭୂ ସମାନ୍ତର ଭାବେ ବିଭକ୍ତ କରୁ ତେବେ ତୈଳ ଓ ଉପର ଅଂଶଗୁଡ଼ିକର ପରସ୍ପର ସହିତ ମେଳ ହୋଇଥାଏ ତେଣୁ ସେମାନଙ୍କୁ ଭୂ ସମାନ୍ତର ପ୍ରତିଶମ ଆକୃତି କୁହାଯାଏ ସେହିଭଳି ଆମେ ଅନ୍ୟ ଏକ ଅକ୍ଷରକୁ ଦେଖିପାରିବା ଏହା ହେଉଛି ଏଚ୍ସ୍ ବର୍ତ୍ତମାନ ଏହାକୁ ଲକ୍ଷ୍ୟ କର ଯଦି ଆମେ ଏହାକୁ ଭୂଲମ୍ବ ବିଭାଜନ କରିବା আমি এখন এইপরি বিভাজন করা কণ দেখা উপর অর্ধ এবং নিম্ন অর্ধ বাম বামপার্শ্ব এবং ডাণ পার্শ্ব সে বিপরীত পার্শ্বের অ এবং সে পরস্পর মেলা করতে কণ দেখ যেহেতু এ বিপরীত পার্শ্বের রয়েছে আমি এখন ভূলম্ব প্রশমতা ও ভূ সমান্তর প্রতীমতা পারে অক্ষরগুড়ের ପ୍ରତିସମତା ଦେଖିବା ପାଇଁ ଚାହୁଁଥିଲେ ତେଣୁ ଆମେ ଅକ୍ଷରଗୁଡ଼ିକୁ ବ୍ୟବହାର କରିଥିଲେ ଆମେ ଅନ୍ୟ ଆକୃତିରେ ମଧ୍ୟ ପ୍ରତି ସମତା ଦେଖିପାରିବା ଏହା ଏକ ତ୍ରିଭୁଜ ତେଣୁ ଏହିପରି ଭାବେ ଆମେ ଆକୃତି ଗୁଡ଼ିକରେ ପ୍ରତି ସମତା ଦେଖିପାରିବା ଆମେ ଯେତେବେଳେ ତ୍ରିଭୁଜକୁ ଭୁଲମ ଭାବରେ କରୁ ଆମେ ଦୁଇଟି ଅଂଶ ଦେଖୁ ଗୋଟିଏ ଅଂଶ ଓ ଅନ୍ୟ ସହିତ ମେଳ ଖାଉଛି ଆମେ ଯେତେବେଳେ ଆମେ ଯେତେବେଳେ ତ୍ରିଭୁଜକୁ ଭୁଲମ ଭାବେ ବିଭକ୍ତ କରୁ ଆମେ ଦୁଇଟି ଅଂଶ ଦେଖୁ ଗୋଟିଏ ଅଂଶ ଅନ୍ୟ ଅଂଶ ସହିତ ମେଳ ହେଉଛି ଆକୃତିକୁ ସମାନ ଭାବେ ବିଭକ୍ତ କରୁଥିବା ରେଖାକୁ ଆମେ ପ୍ରତିଶମ ଅକ୍ଷ କହୁ ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଆକୃତିର କେବଳ ଗୋଟିଏ ପ୍ରତିଶମ ଅକ୍ଷ ରହିଛି ଆସ ଦେଖିବା ବର୍ତ୍ତମାନ ଆମେ ଏହାକୁ ଏହି ପାର୍ଶ୍ଵରୁ ଭାଗ କରିବା আমি বুঝিপার যে ত্রিভুজর সমস্ত শীর্ষবিদু ভূমি পর্যন্ত ভূলম্ব রেখা অঙ্কন করা যায় এবং গোটি অংশ অন্যটির প্রতিফল হয়ে থাকে তেমন আমি এখন ত্রিভুজর প্রতমতা তেম এখানে আমি কতোটি প্রতম অক্ষ দেখুচে এক দুই তিন আমি এখানে তিনটি প্রতম অক্ষ দেখুে ତେବେ ଆମେ ଏହି ଚିତ୍ରରେ କେତୋଟି ପ୍ରତିଶମ ଅକ୍ଷ ଦେଖିପାରିବା ଭୁଲଭାବେ ସେଗୁଡ଼ିକ ସମାନ ଏବଂ ଭୂ ସମାନ୍ତର ଭାବେ ମଧ୍ୟ ସେଗୁଡ଼ିକ ସମାନ ଏହିପରି ଭାବେ ଆମେ ଏଠାରେ ଦୁଇଟି ପ୍ରତିଶମ ଅକ୍ଷ ଦେଖିଥାଉ ବେଳେବେଳେ ଆମେ ଶୀର୍ଷ ବିନ୍ଦୁ ଠାରୁ ଏପର୍ଯ୍ୟନ୍ତ ରେଖା ଆଙ୍କିଥାଉ କିନ୍ତୁ କର୍ଣ୍ଣଗୁଡ଼ିକୁ କେବେ ମଧ୍ୟ ପ୍ରତିଶମ ଅକ୍ଷ ଭାବେ ନିଆଯାଏ ନାହିଁ କେବଳ ଭୂଲମ୍ବ ଏବଂ ଭୂ ସମାନ୍ତର ବିଭାଜକ ରେଖାମାନଙ୍କୁ ପ୍ରତିଶମ ଅକ୍ଷ ଭାବେ ନିଆଯାଏ ତେଣୁ ତ୍ରିଭୁଜ ଆୟତ କ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ଏ ସମସ୍ତ ଆକୃତିକୁ ଆମେ ପ୍ରତିଶମ ଆକୃତି କହିଥାଉ ଏଠାରେ ମୋ ପାଖରେ ଏକ ଧଳା କାଗଜ ରହିଛି ମୁଁ ଏହି କାଗଜକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ঠিক মজি যদি ভাঙ্গ করে তেবে আমি একখা দেখিপার এই রেখা দ্বারা আমি কম করা এখন চিহ্নিত করা যা চিহ্নিত করেছি তাহলে ଏହି ଚିତ୍ରର ପ୍ରତିଶମ ଅକ୍ଷ ଏହାକୁ ଆମେ ଅକ୍ଷ କାହିଁକି କରିବା ଆମେ ଯେତେବେଳେ ଏହାକୁ ଭାଙ୍ଗ କଲୁ ଏହି ଆକୃତିର ଗୋଟିଏ ପାର୍ଶ୍ଵ ଏବଂ ଅନ୍ୟ ପାର୍ଶ୍ଵ ସହିତ ସମାନ ହେଲା ଏହାକୁ ଆମେ ସ୍ପଷ୍ଟ ଭାବେ ଦେଖିଲେ ଗୋଟିଏ ପାର୍ଶ୍ଵ ଅନ୍ୟ ପାର୍ଶ୍ଵ ସହିତ ମେଳ ଖାଉଛି ତେଣୁ ଏହି ଆକୃତିର ମଧ୍ୟ ପ୍ରତିସମତା ଏବଂ ପ୍ରତିଶମ ଅକ୍ଷକୁ ଚିହ୍ନଟ କରିପାରିବା ପ୍ରତିଦିନ ଆମେ ଅନେକ ଆକୃତି ଦେଖୁ ଆମେ ବଗିଚାରେ ବୁଲୁଥିବା ବେଳେ ପ୍ରଜାପତି ଉଡ଼ୁଥିବା ଦେଖିଥାଉ ଆମେ ଯଦି ପ୍ରଜାପତିମାନଙ୍କୁ ଲକ୍ଷ୍ୟ କରିବା ତେବେ ସେମାନଙ୍କ ଡେଣାରେ ଏକ ଚମତ୍କାର ପ୍ରତିଷମତା ଦେଖିହୁଏ ଅନେକ ସମୟରେ ପିଲାମାନେ ରଙ୍ଗରେ ଖେଳୁଥିବାର ଆମେ ଦେଖିଥାଉ ଆମେ ରଙ୍ଗକୁ ନେଇକି ମଧ୍ୟ ସମାନ ଭାବେ ପ୍ରତିଷମତା ଦେଖାଇ ପାରିବା ଏହିପରି ଭାବେ ବିଭିନ୍ନ ଅକ୍ଷରରେ ବିଭିନ୍ନ ଆକୃତିରେ ଏବଂ ବ୍ୟବହୃତ ବିଭିନ୍ନ ବସ୍ତୁରେ ମଧ୍ୟ ଆମେତାକୁ ଚିହ୍ନଟ କରିପାରିବା ସେହିପରି ଆମେ ଅକ୍ଷର ଏବଂ ଆକୃତିଗୁଡ଼ିକୁ ବିଭକ୍ତ କରି ପ୍ରତି ସମତା ଏବଂ ପ୍ରତିଶମ ଆମକୁ ଚିହ୍ନଟ କରିପାରିବା ଆସ ଆମେ ଏହି ଦର୍ପଣ ନେଇ ପରୀକ୍ଷା କରିବା ଏବଂ ପ୍ରତିଶମ ଅକ୍ଷ କିପରି ଦେଖାଯାଏ ତାହା ଦେଖିବା ଆମେ ଏକ ଦର୍ପଣ ନେବା ଏବଂ ଆମ ପାଖରେ ଏକ ବସ୍ତୁ ଅଛି ଯାହା ଅଧା ଆକୃତି ଅଟେ ଏବେ ଆମେ ଏହି ଅଧା ଆକୃତିକୁ ଏକ ନିର୍ଦ୍ଦିଷ୍ଟ ରେଖାରେ ରଖିବା ବର୍ତ୍ତମାନ ଅଧା ଆକୃତିକୁ ଦେଖିବା কিন্তু আমি সম্পূর্ণ চিত্র দেখি পারি কি হ্যাঁ বর্তমানে আমি সম্পূর্ণ চিত্র দেখি পাউছে কেউ আকৃতি সহিত সমান এইক গছ পরি দেখা যাচ্ছে আমি দর্পণ ও আধা আকৃতি মধ্যে সেই সিধা রেখা কো দেখি কি সেই রেখা কো প্রতিসম অক্ষ কয়া যায় তেনু আমি এই আধা আকৃতি দর্পণ দেখা যাওতিবা আকৃতি সহিত প্রতিসমতা মতে দেখা যায় তাইন আমি ଦର୍ପଣରେ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଛେ ବର୍ତ୍ତମାନ ଆମେ ଏକ ପଲିଣ୍ଡ୍ରୋମିକ୍ ସଂଖ୍ୟା ନେବା ସେହି ସଂଖ୍ୟାଟି ହେଉଛି ଶହେ ଏକାଅଶୀ ଦର୍ପଣ ବ୍ୟବହାର କରି ଆସ ଏହି ସଂଖ୍ୟାକୁ ଦେଖିବା ଆସନ୍ତୁ ଦେଖିବା ଏହା କିପରି ଦେଖାଯାଉଛି ଆପଣ କେଉଁ ସଂଖ୍ୟାଟି ଦେଖୁଛନ୍ତି ଆପଣ ଏହାକୁ ପଢ଼ିପାରିବେ କି ଆମେ ଶହେ ଏକାଅଶୀ ସଂଖ୍ୟାଟି ଦେଖୁ আস এক সংখ্যা নিয়ে দেখা সংখ্যাটি পড়িপার কি সিধাভাবে পড়তু শহে একত্রিশ আমি যদি এর প্রতিফলন দর্পণের দেখু আমি সমান শহে একত্রিশ দেখুচে না অন্য কিছু দেখুচে শহে একাআশি এবং শহে একত্রিশ রাতফলন কিছু তফাৎ অ শহে একাআশি আমি সমান প্রতিফলন পাইলে কিন্তু শে একে আমি এক বিপৰীত প্ৰতিফলন পাইলে তুমি সংখ্যা চয়ন কৰা বেলেগ কিছু নিৰ্দিষ্ট সংখ্যা আমি বাচি থওঁ যাৰ প্ৰতিফলন সমান হৈ থাকে সেইপাই সবু পলিড্ৰমিক সংখ্যা গুড়িকৰ প্ৰায় নক্সা প্ৰমতা বিষয়ে শিকিব আমি অলপ কিছু শিক্ষণ সামগ্ৰী ও স্কুৱাৰ লাইন খাটা ব্যৱহাৰ কৰি নক্সা কি সৃষ্টি কৰা যায় ପ୍ରତିଶମ ଅକ୍ଷ ବିଷୟରେ ଜାଣିଲୁ ଆମେ ଏହି ନକ୍ସାଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିପାରିବା ଯଦି ଆମେ ସଙ୍ଗୀତକୁ ଏହା ସହିତ ଯୋଡ଼ିବା ପାଇଁ ଚାହିଁବା ତେବେ ଜାଣିପାରିବା ଯେ ତାଳର ଢାଞ୍ଚା ଭିନ୍ନ ଭିନ୍ନ ତାଳ ବା ଲୟ ଦୁଇ କିମ୍ବା ଚାରି କିମ୍ବା ଛଅ କିମ୍ବା ଅନ୍ୟାନ୍ୟ ହୋଇପାରେ এ ঘর দুয়ার মুহে হয়ে রঙ্গোলি হয়েপরে কিম্বা বিন্দু কিম্বা রেখা কু কোনসি ডিজাইন হয়ে পে আমি সেঠারে এক নকশা বা ঢাঞ্চা দেখিপার চিত্রাঙ্কন যে কোনসি কলা দেখিলে সে আমি এইপরি নকশা দেখিপার প্রকৃতি মিলেপার পত্র ডিজাইন হয়েপরে আমি মধ্য আমার জীবনপরি নকশা দেখি থাকে যদি আমি শাড়ি রড়ি দেখা সে আমি বিভিন্ন নকশা বা ঢানা দেখিপার যেতবেঠা নির্মাণ করু টাইল সজা বেড়ে আমি নকশাগুলি দেখু সেইভাবে প্রতিফলন দেখা বেড়ে মধ্যে আমি ঢানা দেখিপার আগক প্রত সমতা অক্ষ বিষয়ে আলোচনা করা দেখা যে আমি কেবল অক্ষর এবং আকৃতিতে প্রতমতা দেখিপারিছু কিন্তু আমি কোঠা ঘর গুড়ে মধ্য প্রতমতা দেখিপার আপনি প্রতলনগুড়ি দেখ নিরক্ষণ করা সময়ের প্রতমতা দেখিপাছে মোট উপরে কুগলে নকশা ও প্রতি সমতা এই দুইটি প্রক্রিয়া আমার দক্ষতা গুরুত্ব দিয়ে থাকে এবং আমার দৈনন্দিন জীবনের উপযোগী হয়ে থাকে ନକ୍ସା ଓ ପ୍ରତିଷମତା ବ୍ୟବହାରର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉପଯୋଗୀ ହୋଇଥାଏ ଏହି ପରୀକ୍ଷା ଷଷ୍ଠ ଶ୍ରେଣୀରୁ ଆରମ୍ଭ ହୋଇଥାଏ ଏହା ହୁଏତ ଆଦର୍ଶ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ପାଇଁ କିମ୍ବା ଯେକୌଣସି ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ହୋଇପାରେ ଏହି ପରୀକ୍ଷା ଗୁଡ଼ିକରେ ମୁଖ୍ୟତଃ ପ୍ରଶ୍ନଗୁଡ଼ିକ ଆକୃତି ଏବଂ ନକ୍ସା ଆଧାରିତ ହୋଇଥାଏ ଯାହା ଆମ ଦକ୍ଷତାକୁ ଆହ୍ୱାନମୂଳକ କରିଥାଏ ଏହିଗୁଡ଼ିକ ହିଁ ନକ୍ସା ଓ ପ୍ରତିସମତା ଧାରଣା ଆମ ମନରେ ସୃଷ୍ଟି କରିଥାଏ ଅନେକ ସମୟରେ କିଛି ଶିକ୍ଷକ ଏହାକୁ ଠିକ୍ସେ ବୁଝନ୍ତି ନାହିଁ ଏବଂ ସିଧାସଳଖ ଭାବେ ନକ୍ସାକୁ ଶିଖାଇଥାନ୍ତି ଆଗକୁ ଆମକୁ ଏହିପରି ବିଷୟଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେବା ଏବଂ ପିଲାମାନଙ୍କୁ ଧାରଣାର ସ୍ପଷ୍ଟୀକରଣ କରିବା ଆବଶ୍ୟକ ତାପରେ ଆମେ ଏହି ବିଷୟଗୁଡ଼ିକୁ ଭଲ ଭାବରେ ଶିଖାଇ ପାରିବା ନକ୍ସା ଓ ପ୍ରତିଷମତାକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ବ୍ୟତୀତ ଆମେ ଏହାର ଗୁରୁତ୍ୱକୁ ମଧ୍ୟ ବୁଝିଲେ ତଥାପି ଏହି ଆଧାରରେ ଅଧିକ ସମସ୍ୟା ସମାଧାନ କରିବା ବେଳେ ଆମେ ସାଧାରଣତଃ କିଛି ଭୁଲ କରିଥାଉ ଯେଉଁ ପର୍ଯ୍ୟନ୍ତ ଧାରଣା ଗୁଡ଼ିକ ସ୍ପଷ୍ଟୀକରଣ ହୋଇନଥାଏ ସେ ପର୍ଯ୍ୟନ୍ତ ଭୁଲ ହୋଇଥାଏ ସାଧାରଣତଃ ଯେତେବେଳେ ଆମେ ନକ୍ସା ସୃଷ୍ଟି କରୁ ଯଦି ଆମେ ଗୋଟିଏ ଆକୃତି ସହିତ ଅନ୍ୟଟି କିମ୍ବା ଗୋଟିଏ ଢାଞ୍ଚା ସହିତ ଅନ୍ୟର ସମ୍ପର୍କକୁ ବୁଝିପାରୁନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ ନକ୍ସାଟି ସୃଷ୍ଟି କରିପାରିବା ନାହିଁ ବା କଷ୍ଟକର ହୋଇପଡ଼ିବ ସେଥିପାଇଁ ଢାଞ୍ଚାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ଆବଶ୍ୟକ ଆମେ ଯେତେବେଳେ ପଲିଣ୍ଡ୍ରୋମିକ୍ ସଂଖ୍ୟା କଥା କହୁ ଯାହା ପଢ଼ିଲାବେଳେ ଡାହାଣରୁ ବାମକୁ ଏବଂ ବାମରୁ ଡାହାଣକୁ ସମାନ ସେଗୁଡ଼ିକୁ ଏକ ପ୍ରକ୍ରିୟାରେ ଆମେ ପଡ଼ିଥାଉ ଉଦାହରଣ ସ୍ୱରୂପ ଶହେ ଏକାଅଶୀ ଶହେ ଏକାଅଶୀ ଏହା ବିପରୀତ ପ୍ରାନ୍ତରୁ ମଧ୍ୟ ସମାନ ଯେତେବେଳେ ଆମେ ଏହାର ପ୍ରତିଫଳନ ଦର୍ପଣରେ ଦେଖୁଛେ ଏହା ସମାନ ଦେଖାଯାଏ କିନ୍ତୁ ଯଦି ଆମେ ଶହେ ଏକତିରିଶ ସଂଖ୍ୟାଟି ନେବା ଆମେ ଏହାର ଏକ ଭିନ୍ନ ରୂପ ଦର୍ପଣରେ ଦେଖୁଛେ ତାହା ହେଉଛି ସମସ୍ତ ସଂଖ୍ୟାରେ ପ୍ରତି ସମତା ନାହିଁ ତେଣୁ ସଂଖ୍ୟା ନେବାବେଳେ ବା ବାଛିବାବେଳେ ଆମକୁ ଧ୍ୟାନର ସହ ବାଛିବାକୁ ହେବ ଏବଂ ପଲିଣ୍ଡ୍ରୋମିକ ସଂଖ୍ୟା ଗୁଡ଼ିକୁ ବ୍ୟାଖ୍ୟା କରିବାକୁ ପଡ଼ିବ ଶେଷରେ ଏହି ଭିଡ଼ିଓରେ আমি নকশা ও প্রতিসমতা আধারিত সমস্ত বিষয়কে কু বুঝিলু ধন্যবাদ